ଆଇଟିବିପିର ନୂଆ ଅତିଥି, ଜନ୍ମ ହେଲେ 17 ନୂଆ ଯୋଦ୍ଧା। ଭାରତ ତିବତ ବର୍ଡର ପୋଲିସ ଆଇଟିବିପିକୁ ମିଳିଲା 17 ନୂଆ ଯୋଦ୍ଧା। ଏହି ଯୋଦ୍ଧା ହେଉଛନ୍ତି ବେଲଜିଆନ ମାଲନିଓଜି ବ୍ରିଡ୍‌ର କୁକୁର ଛୁଆ। ଉଲ୍ଗା ଓ ଉଲେସିଆ ନାମକ ଦୁଇଟି କୁକୁର ଏହି ଛୁଆଙ୍କୁ ଜନ୍ମ ଦେଇଛନ୍ତି। ତେବେ ଏହା କୌଣସି ସାଧାରଣ ବ୍ରିଡ୍‌ର କୁକୁର ନୁହନ୍ତି। ଏମାନଙ୍କୁ ଆମେରିକା ଦ୍ୱାରା ଆଲକାଏଦା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍‌ଙ୍କୁ ମାରିବାକୁ ବ୍ୟବହାର କରାଯାଇଥିଲା। ଏହାସହ ଏହି ବ୍ରିଡ୍‌ର କୁକୁରଙ୍କୁ ହ୍ୱାଇଟ୍ ହାଉସ୍ର ସୁରକ୍ଷା ପାଇଁ ମଧ୍ୟ ନିୟୋଜିତ କରାଯାଇଥିଲା। ଏହି ଦୁଇ କୁକୁର ହେଉଛନ୍ତି ଆଇଟିବିପି K9 ଟିମ୍‌ର ସଦସ୍ୟ। ଏମାନେ ହରିୟାଣାର ପଞ୍ଚକୁଲା ଅନ୍ତର୍ଗତ ଡଗ୍ ନ୍ୟାସନାଲ୍ ଟ୍ରେନିଂ ସେଣ୍ଟରରେ ଛୁଆ ଜନ୍ମ ଦେଇଛନ୍ତି। ସେପ୍ଟେମ୍ବର 26 ଉଲ୍ଗା 9 ଛୁଆଙ୍କୁ ଜନ୍ମ ଦେଇଥିଲା ବେଳେ 4 ଅକ୍ଟୋବରକୁ ଓଲେସିଆ 8 ଛୁଆଙ୍କୁ ଜନ୍ମ ଦେଇଛି, ଯାହାକି ଭବିଷ୍ୟତରେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଯୋଗ ଦେବେ। ଉଲ୍ଗା ଓ ଉଲେସିଆଙ୍କ ବୟସ 5 ବର୍ଷ ହେବ। ଏହି ଦୁଇ କୁକୁରଙ୍କ ବାପା ଗାଲା ମଧ୍ୟ ଆଇଟିବିପିର ସେବାରେ ନିୟୋଜିତ ଅଛି। ଏହି ଦୁଇ କୁକୁର ଅନେକ ସମୟରେ ସୈନିକଙ୍କୁ ସୁରକ୍ଷା ଦେବାର ରେକର୍ଡ ମଧ୍ୟ କରିଛନ୍ତି। ଏମାନେ ତାଙ୍କ କ୍ୟାରିୟରରେ ଅନେକ ଥର ଆଇଟି ବମ୍ ଚିହ୍ନଟ କରିବା ସହ ବଡ଼ ବଡ଼ ମିଶନରେ ମଧ୍ୟ ସାମିଲ ହୋଇଛନ୍ତି। ଗାଲା ମଧ୍ୟ ସେନାରେ ଯବାନଙ୍କୁ ସହଯୋଗ କରୁଛି। ନିକଟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଅଟଳ ଟନେଲରେ ଗାଲାକୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଥିଲା। ବେଲଜିଅନ ମାଲନିଓଜି ବ୍ରିଡ୍‌ର କୁକୁର ସାଧାରଣତଃ 24-26 ଇଞ୍ଚର ହୋଇଥାନ୍ତି। ତାଙ୍କ ଓଜନ 20-30 କିଲୋ ପର୍ଯ୍ୟନ୍ତ ହୋଇଥାଏ। ଏହାସହ 27 ଫୁଟ ଦୂରରୁ ଏମାନେ ନିଜ ଶିକାରକୁ ଟାର୍ଗେଟ୍ କରି ଧରିଥାନ୍ତି। ଏହି କୁକୁର 20 ଫୁଟ ଗଭୀରତା ଭିତରୁ ଜିନିଷକୁ ଶୁଙ୍ଘିକି ବାହାର କରିବାର ଦକ୍ଷତା ମଧ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।